ଭୋଟ ଦେଉଛି ଓଡ଼ିଶା। ଯଦି କହିବା ତୃତୀୟ ପର୍ଯ୍ୟାୟ ମତଦାନ କେନ୍ଦ୍ରରେ, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ, ତେବେ ରାଜ୍ୟର ପାଖାପାଖି 6 ଲୋକସଭା ଏବଂ 42 ବିଧାନସଭା ପାଇଁ ମତଦାନ ଆରମ୍ଭ ହୋଇଛି। ତେବେ ଆମେ ସିଧାସଳଖ ଦୃଶ୍ୟ ଦେଖିବୁ, ଇଏ ହେଉଛି 110 ବିଧାନସଭା ଅର୍ଥାତ୍ ପୁରୀର ପିପିଲି ନିର୍ବାଚନ ମଣ୍ଡଳୀର ଦାଣ୍ଡ ମକୁନ୍ଦପୁର ଯେଉଁଟା ରହିଛି ମଡ଼େଲ ବୁଥ। ସେଠି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଭୋଟରମାନେ ସକାଳୁ ଆସି ସକାଳ 7 ନିଜର ମତଦାନ କରିବାକୁ ଆସିଛନ୍ତି ଏବଂ ଧାଡ଼ି ପ୍ରଣାଳୀ ଅର୍ଥାତ୍ ଶୃଙ୍ଖଳା ସହିତ ସେମାନେ ମତଦାନ କରିବାକୁ ଆସିଛନ୍ତି। ତେବେ ସିଧାସଳଖ ଆମ ପାଖରେ କିଛି ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଆଜ୍ଞା, 5 ଥରେ ମତଦାନ କରାଯାଏ, ଆପଣ ଆଜି ମତଦାନ କରିବାକୁ ଆସିଛନ୍ତି, କ'ଣ କହିବେ? ବହୁତ ଭଲ ଅଛି। ତେବେ ଏ ଯେଉଁ ଆସିଛନ୍ତି ମଡ଼େଲ ବୁଥକୁ, ଯେଉଁଟା ରହିଛି ପାଖାପାଖି ପିଙ୍କ ବୁଥ ଆମେ କହିବା, ଏଠି ଚାନ୍ଦୁଆକୁ ବେଶୀ ଗୁରୁତ୍ୱ ଦିଆଯାଇଛି, ଆପଣ କେତେ ଦେଖୁଛନ୍ତି କେମିତି ରହିଛି? ଏଇଟା ବହୁତ ସୁବିଧା ଅଛି, ଚାନ୍ଦୁଆ ଚାରିଆଡ଼େ ଲାଗିଛି। ଯଦି କହିବା ନିହାତି ଭାବରେ ଆଉ ଜଣଙ୍କ ସହିତ ଭୋଟର ଆମ ସହିତ କଥା ହେଲା, ଆପଣ ୟଙ୍ଗ ଭୋଟର। ଆଜ୍ଞା, ଯଦି କହିବା ଆପଣ ଏଇ ଯେଉଁ ମଡ଼େଲ ବୁଥ୍ କରାଯାଇଛି, ପ୍ରଶାସନ ତରଫରୁ କେଉଁଭଳିଆ ସୁବିଧା କରାଯାଇଛି? ବହୁତ ଭଲ ସୁବିଧା ବର୍ତ୍ତମାନ କରାଯାଇଛି, ବହୁତ ପାଣିର ବି ବର୍ତ୍ତମାନ ବ୍ୟବସ୍ଥା ଆମେ ଦେଖୁଛୁ, ଆଉ ବର୍ତ୍ତମାନ ଖରା ନ ହେବା ପାଇଁ ବର୍ତ୍ତମାନ ତମ୍ବୁ ଫମ୍ବୁ ଟଣା ହେଇକି ବହୁତ ଭଲ ବ୍ୟବସ୍ଥା ବର୍ତ୍ତମାନ ହେଇଛି। ପ୍ରଥମ ଥର ପାଇଁ ଯେଉଁ ମଡ଼େଲ ବୁଥ୍ ମାନଙ୍କରେ ପିପିଲିର ଚାନ୍ଦୁଆକୁ ଗୁରୁତ୍ୱ ଦିଆଯାଇଛି, ତେବେ ଆକୁ ନେଇ କ'ଣ କହିବେ? ଚାନ୍ଦୁଆ ତ ଆମର ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ଚାନ୍ଦୁଆରେ ଯେହେତୁ ବର୍ତ୍ତମାନ ଆକର୍ଷଣ ବହୁତ ଲାଗୁଛି, ବହୁତ ଲୋକ ବି ଆକୁ ଦେଖିକି ବି ଆସିବେ, ସେଇ ଯୋଗୁଁ ଭୋଟ ଦେବା ପାଇଁ ବହୁତ ଲୋକ ଆଗ୍ରହ ପ୍ରକାଶ କରିବେ। ଗୋଟେ ଜିନିଷ ରୁହେ କି ୟଙ୍ଗ ଭୋଟର ମତଦାନ ଏବଂ ନିରପେକ୍ଷ ମତଦାନ, ତେବେ ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଭୋଟ ରହିବ, କାହାକୁ ଭୋଟ ଦେବେ ବୋଲି ଆପଣ? ଯିଏ 5 ଥରେ ଯେହେତୁ ଭୋଟ ଯେହେତୁ ହେଉଛି, ଯିଏ ଆମ ପାଇଁ ଭଲ କାମ କରିଛନ୍ତି କି ଆଗକୁ କରିବେ, ଆମର ଯାହା ଅସୁବିଧା ସୁବିଧା ଯାହା ଅଛି, ଯିଏ ଆମକୁ ଭଲ ଉପଯୁକ୍ତ ପ୍ରାର୍ଥୀ ଯିଏ ଲାଗିବ ତାକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ। ନିହାତି ଭାବରେ ଯଦି କହିବା ୟଙ୍ଗ ଭୋଟରମାନଙ୍କର ରହିଛି ଯେ ନିରପେକ୍ଷ ଭୋଟଦାନ କରିବେ ଏବଂ ଯିଏ ଉଚିତ ପ୍ରାର୍ଥୀ ଚୟନ କରିବେ, ଯିଏକି 5 ଥରେ ତାଙ୍କର କାର୍ଯ୍ୟ କରିବ ଏବଂ ତାଙ୍କର ମୌଳିକ ସୁବିଧା ଗୁଡ଼ିକ ଯୋଗାଇ ଦେବ। ତେବେ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛି, ଇଏ ହେଉଛି ଦାଣ୍ଡ ମକୁନ୍ଦପୁର ଯେଉଁ ରହିଛି ଆଦର୍ଶ ମତଦାନ କେନ୍ଦ୍ର। ତେବେ ଗୋଟେ ପ୍ରକାର ଯଦି କହିବା ଶାନ୍ତି ଶୃଙ୍ଖଳାରେ ମତ କାର୍ଯ୍ୟ ଚାଲିଛି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ସମୟ, ତେବେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଦର୍ଶ ବୁଥ୍ ବା ପିଙ୍କ ବୁଥ୍ରେ ପାଖାପାଖି ଜଣେ ପ୍ରିଜାଇଡ଼ିଂ ଅଫିସର ଏବଂ 5 ପୋଲିଂ ଅଫିସର ଏବଂ ଜଣେ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ, କୌଣସି ପ୍ରକାର ଅସୁବିଧା ଯେପରି ନ ହୋଇପାରିବ, ସେଥିପ୍ରତି ମଧ୍ୟ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଦାଣ୍ଡ ମକୁନ୍ଦପୁରର ଯେଉଁ ରହିଛି ଆଦର୍ଶ ବୁଥ୍। ଆପଣ ଏଠି ଦେଖିପାରିବେ ଯେହେତୁ ପିପିଲି ହେଉଛି ଚାନ୍ଦୁଆ ନଗରୀ ଏବଂ ଚାନ୍ଦୁଆକୁ ବିଶେଷ କରି ଫୋକସ୍ କରାଯାଇଛି ଏବଂ ସ୍ୱତନ୍ତ୍ର ମତଦାନ କେନ୍ଦ୍ର ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଯେପରି ଅସୁବିଧା ନ ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛି। ତେବେ ସିଧାସଳଖ ଆମେ ଗୋଟେ ୟଙ୍ଗ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ନା କ'ଣ? ସମ୍ପ୍ରୀତି ମହାନ୍ତି। ତେବେ ୟଙ୍ଗ ଭୋଟର ପ୍ରଥମ ଥର ପାଇଁ ମତଦାନ କରୁଛନ୍ତି, କ'ଣ ରହିବ ମତଦାନ ଆପଣଙ୍କର? ମୁଁ ବର୍ତ୍ତମାନ ତ ମତଦାନ କରିକି ଆସିଲି, ବହୁତ ଉତ୍ସାହିତ ଅଛି, ଆଉ ଭାବୁଛି ଗୋଟେ ସ୍ୱଚ୍ଛ ଆଉ ନିରପେକ୍ଷ ମତଦାନ କରିକି ଆସିଛି। ଖୁସି ଅଛି ଯେ ହଁ, ପ୍ରଥମ ଥର ପାଇଁ ମତଦାନ କରିଛି, ଚାହିଁବି ଯେ ଯେମିତିକି ପରିବର୍ତ୍ତନ ହେଉ ଦେଶରେ, ଆଉ ଏଇ ପରିବର୍ତ୍ତନଟା ଦେଶର ଉନ୍ନତିରେ ଯେମିତି ଆଗେଇ ଯାଉ, ଅବନତି କେବେ ନ ହେଉ ଦେଶର, ଶିକ୍ଷା କ୍ଷେତ୍ରରେ ହେଉ ବାକି ଯେଉଁ କ୍ଷେତ୍ରରେ ବି ହେଉ, ଯେହେତୁ ମୁଁ ଗୋଟେ ୟଙ୍ଗ ଭୋଟର ନିଶ୍ଚିନ୍ତ ଶିକ୍ଷା କ୍ଷେତ୍ରରେ ପ୍ରଗତି ହେଉ ବୋଲି ଆଶା ରଖିବି, ବାକି ସବୁ କ୍ଷେତ୍ରରେ ମଧ୍ୟ, କେବଳ ଶିକ୍ଷା କ'ଣ ପାଇଁ, ସବୁ କ୍ଷେତ୍ରର ପ୍ରଗତି ହେଉ ଦେଶର, ଏଇଟା ହିଁ ଆଶା ରଖିବି। ଯଦି କହିବା ଅନେକ ବୁଥ୍ ରହିଛି, ତା ଭିତରେ ଦାଣ୍ଡ ମକୁନ୍ଦପୁରକୁ ଗୋଟେ ସ୍ୱତନ୍ତ୍ର ବୁଥ୍ କରାଯାଇଛି, ଯେଉଁଟା ମଡ଼େଲ ବୁଥ୍ ଉପରେ, ବିଶେଷ କରି ଚାନ୍ଦୁଆକୁ ଏଥିରେ ଆକର୍ଷଣ କରାଯାଇଛି, ୟଙ୍ଗ ଭୋଟର ହିସାବରେ ଆପଣଙ୍କର ମତ କ'ଣ ରହିବ? ବହୁତ ଖୁସି ଲାଗୁଛି ଏଇଟା ଦେଖିକି ଯେ ଆମର ପିପିଲି ଯେହେତୁ ଚାନ୍ଦୁଆ ଗ୍ରାମ, ଚାନ୍ଦୁଆ ପାଇଁ ବହୁତ ପ୍ରସିଦ୍ଧ, ଖୁସି ଲାଗୁଛି ଯେ ହଁ, ଚାନ୍ଦୁଆ ବହୁତ ଆଗେଇ ଯାଇଛି, ବହୁତ ପ୍ରଗତି ପଥରେ ଅଛି ବର୍ତ୍ତମାନ, ଆଉ ସବୁ ଜାଗାରେ ଚାନ୍ଦୁଆକୁ ପ୍ରୋତ୍ସାହିତ କରୁଛନ୍ତି ସବୁ ସ୍ଥାନରେ, କେବଳ ଦେଶରେ କ'ଣ ପାଇଁ, ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ବିଦେଶରୁ ଆସୁଥିବା ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି, ସମସ୍ତେ ଚାନ୍ଦୁଆକୁ ପ୍ରୋତ୍ସାହିତ କରୁଛନ୍ତି, ଖୁସି ଲାଗୁଛି ଏଇଟା ଦେଖିକି ଯେ ହଁ, ଆମ ପିପିଲି ବି ଗୋଟେ ଚାନ୍ଦୁଆ ଗ୍ରାମରେ ଆଗେଇ ଅଛି। ଯଦି କହିବା କିଛି ଦିବ୍ୟାଙ୍ଗ ଭୋଟର ମଧ୍ୟ ଅଛନ୍ତି, ବୟସ୍କ ଭୋଟର ମଧ୍ୟ ଅଛନ୍ତି, ତେବେ ପ୍ରଶାସନ ତରଫରୁ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି? ହଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ସେମାନେ ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କ ପାଇଁ ସେମାନଙ୍କୁ
ଆଣିବା ମତଦାନ କେନ୍ଦ୍ର ଯାଏଁ ଆଣିବା ସେଇଟା ବି ଗୋଟେ ବ୍ୟବସ୍ଥା ରହିଛି। ତାଙ୍କ ପାଇଁ ପଙ୍ଖା ହଉ କି ପାନୀୟ ଜଳ ହଉ, ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାହେଇଛି। ତାଙ୍କୁ କେମିତି ସୁରୁଖୁରୁରେ ସେମାନେ ଭୋଟ ମତଦାନ କରିକି ଘରେ ବି ଯାଇକି ରହିପାରନ୍ତି ସେ ତାର ମଧ୍ୟ ବ୍ୟବସ୍ଥା ଅଛି। ସବୁ ପ୍ରକାର ୟଙ୍ଗ ଭୋଟର ହିସାବରେ ଆପଣ ଯେଉଁ ୟୁଥ ମାନେ ଅଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ୟୁଥ ମାନଙ୍କୁ ଏଇଟା କହିବି ଯେ ସମସ୍ତେ ମତଦାନ କରନ୍ତୁ। ନୂଆ ଭୋଟର ନିଶ୍ଚିନ୍ତ ଉତ୍ସାହିତ ଥିବେ, ତ ମତଦାନ କରନ୍ତୁ ଆଉ ଏମିତି ଗୋଟେ ମତଦାନ କରନ୍ତୁ ଯେଉଁଟା ଦେଶର ଉନ୍ନତିରେ ଆମ ପାଇଁ କାମରେ ଲାଗିବ, ଆଉ ନିରପେକ୍ଷ ଭାବେ ମତଦାନ କରନ୍ତୁ। ନିହାତି ଭାବରେ ୟଙ୍ଗ ଭୋଟର ରହିଛନ୍ତି ଯିଏକି ନିରପେକ୍ଷ ଭାବରେ ମତଦାନ କରିବାକୁ ପ୍ରୟାସ କରିଛନ୍ତି, ଏବଂ ଯେଉଁମାନେ ମତଦାନ ନ କରିଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆହ୍ୱାନ ଦେଉଛନ୍ତି ଯେ ଆପଣମାନେ ଆସନ୍ତୁ ଏବଂ ମତଦାନ କରନ୍ତୁ। ତେବେ ସିଧାସଳଖ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା, ଅର୍ପିତା ମହାନ୍ତି। ଯଦି କହିବା ଆପଣ ଭୋଟ ଆଗରୁ ଦେଇଛନ୍ତି, ପୁଣି 5 ବର୍ଷକୁ ଥରେ ଭୋଟ, ଏବେ ଆପଣ ଭୋଟ ଦେବାକୁ ଆସୁଛନ୍ତି, କ'ଣ କହିବେ? ନାଇଁ, ଭୋଟ ତ ଦେଲି, ଖୁସି ଲାଗୁଛି। ମୁଁ ତ ଆଗରୁ ବି ଦେଇଛି, ଏବେ ବି ଦେଉଛି। ନିଶ୍ଚିନ୍ତ ପରିବର୍ତ୍ତନ ଦରକାର, ନିଶ୍ଚିନ୍ତ ପରିବର୍ତ୍ତନଟା ଦରକାର। ଆଉ କହିବା ଗ୍ରୀଷ୍ମ ପ୍ରଭାବ ମଧ୍ୟ ରହିଛି, କିନ୍ତୁ ବୟସ୍କ ମଧ୍ୟ ଭୋଟର ଅଛନ୍ତି ଏବଂ ୟଙ୍ଗ ଭୋଟର ମଧ୍ୟ ରହିଛନ୍ତି, ତେବେ ପ୍ରଶାସନ ତରଫରୁ କିଭଳି ଭାବରେ ସୁବିଧା? ହଁ, ପ୍ରଶାସନ ତରଫରୁ ବହୁତ ଭଲ ସୁବିଧା କରାହେଇଛି। ସେମାନେ ଦିବ୍ୟାଙ୍ଗମାନଙ୍କୁ ଆଣିକି ଏଠି ଛାଡ଼ିବା ପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି, ଥଣ୍ଡା ପାନୀୟ ରଖିଛନ୍ତି, ଦହିପାଣି ବ୍ୟବସ୍ଥା କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଏଥର ତ ଏଇ ବର୍ଷ ବହୁତ ଅତ୍ୟଧିକ ହେଇଛି, ସେଥିପାଇଁ ବି ଭଲ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଯଦି କହିବା ମଡ଼େଲ ବୁଥରେ ପାଖାପାଖି ଯେଉଁ ରହିଛନ୍ତି ବୃଦ୍ଧା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ୟଙ୍ଗ ଭୋଟର, ଯେହେତୁ ଗ୍ରୀଷ୍ମ ପ୍ରଭାବ ରହିଛି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କୌଣସି ପ୍ରକାର ଅସୁବିଧା କିପରି ନ ହୋଇପାରିବ। ଏବଂ ଆଉ ଗୋଟେ କଥା ଯଦି କହିବା, କୌଣସି ପରିସ୍ଥିତିରେ ମଧ୍ୟ ଏଠି କୌଣସି ପ୍ରକାର ଅସୁବିଧା ଯେମିତି ନ ହୋଇପାରିବ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏବଂ ବୁଥମାନଙ୍କରେ ପାଖାପାଖି ପୋଲିସ ଅଧିକାରୀମାନେ ନିୟୋଜିତ ଅଛନ୍ତି, ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି ବୟସ୍କ ଭୋଟର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ? ମୋ ନାଁ ମନୋଜ କୁମାର ମହାନ୍ତି। ଦେଖନ୍ତୁ, ଆପଣ 5 ବର୍ଷ ଥରେ ଭୋଟ ଦିଅନ୍ତି, ଏ ବର୍ଷ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି, ତେବେ କ'ଣ କହିବେ ଆକୁ ନେଇକି? ଆମର ଏଇଟା ଗୋଟେ ଅତ୍ୟନ୍ତ ସୌଭାଗ୍ୟର ଦିନ, ବହୁ ଉତ୍ସାହିତ ଦିନ, ବହୁ ପ୍ରତୀକ୍ଷିତ ଦିନ। ଆମେ ଏହି ଦିବସକୁ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଆଜି ବି ଆମେ ସକାଳ 7ଟାରେ ଆମେ ଜାଣିଛୁ, 6ଟାରୁ ପହଞ୍ଚିଯାଇଛୁ କେନ୍ଦ୍ରରେ ଯେ ଆମେ ମତଦାନ କରିବୁ। ଅତ୍ୟନ୍ତ ଖୁସିର ସହ ଆସିଛୁ ଯେ ଆମେ ଏଇଥିପାଇଁ ଆସିଛୁ ଯେ ଆମେ ଯେଉଁ ପ୍ରାର୍ଥୀ ବାଛିବୁ ସିଏ ଆମର ଦେଶର ଆମକୁ ଦେଶକୁ ଆଗେଇ ନେବା ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଦେଶ ହଉ ରାଜ୍ୟ ହଉ, ଦୁଇଟିକି ଆଗେଇ ନେବାରେ ନିଶ୍ଚିତ ଭାବେ ତାଙ୍କର ସଫଳତା ଦେଖାଇବେ। ଏଇଥିପାଇଁ ଆମେ ଅତି ଉତ୍ସାହ ସହିତ ଆସି ଯୋଗ ଦେଇଛୁ। କହିବା ମଡ଼େଲ ବୁଥ୍ କରାଯାଇଛି, ପାଖାପାଖି ସଖୀ ବୁଥ୍ରେ ମହିଳା ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ମଧ୍ୟ ରହିଛନ୍ତି, କେବେ ଆପଣଙ୍କୁ କେତେ ସୁବିଧା ମିଳୁଛି ଆପଣ ମତଦାନ କରିବା ପାଇଁ? ହଁ, ନିଶ୍ଚିତ ଭାବେ ଏହା କହିବି ଯେ ମୋତେ ହଠାତ୍ ଶୋଷ ଲାଗିଲା, ମୁଁ ଏଇ ଖରା ସମୟ ଅତ୍ୟନ୍ତ ଖରା ଗରମ ହେଉଥିବା ଯୋଗୁଁ, ଏବଂ ମୁଁ ଆସିକି ଦେଖିଲି ଏଠି ଦହିପଣାର ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ଆଉ ଇଏ ମତଦାନ କେନ୍ଦ୍ରର ଏ ସୌନ୍ଦର୍ଯ୍ୟକୁ ଦେଖିଲେ ଇଏ କୌଣସି ବିବାହର ଉତ୍ସବରୁ କମ୍ ଲାଗୁନି। ଆମେ ମତଦାନ କେନ୍ଦ୍ରକୁ ଆସିନୁ ତ ଆମେ ଗୋଟେ ଏଭଳି ଏକ କେନ୍ଦ୍ରକୁ ଆସିଛୁ ଯେଉଁଠିକି ମାନେ ଆମ ଉତ୍ସାହକୁ ଆଉ ଦ୍ୱିଗୁଣିତ କରିଦେଉଛି। ତାକୁ ତା'ର ସାଜସଜା ଏବଂ ତା'ର ଭିତରେ ସେଲ୍ଫି ପଏଣ୍ଟ, ତା ଭିତରେ ଅନ୍ୟାନ୍ୟ ସବୁ ସୁବିଧା, ସବୁ ମହିଳା ଭୋଟର ମହିଳାର ପ୍ରାର୍ଥୀ ଆମ ଅଫିସରମାନେ ଅଛନ୍ତି ଆମ ଭୋଟ ଇଏରେ, ସେମାନେ ମଧ୍ୟ ୟାକୁ ମାନେ ଇଏ କରୁଛନ୍ତି, ମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ତାଙ୍କର ଇଏ ହୁଅନ୍ତୁ, ମୁଁ ସେଇଥିପାଇଁ ତାଙ୍କୁ କହିଲି ଯେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ମହିଳାମାନଙ୍କ ଦ୍ୱାରା ଆମେ ଏ କାର୍ଯ୍ୟକୁ ସୁଚାରୁ ରୂପେ ଚାଳନା କରିପାରୁଛନ୍ତି, ଇଏ ମଧ୍ୟ ପ୍ରଶଂସନୀୟ। ତେବେ ନିହାତି ଭାବରେ ଯଦି କହିବା ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଏବଂ ମତଦାତାମାନେ ନିଜର ମତଦାନ କରୁଛନ୍ତି ଏବଂ ନିଜର ମନ ମୁତାବକ ପ୍ରାର୍ଥୀ ଚୟନ କରୁଛନ୍ତି। ପୁରୀ ପିପିଲିରୁ ପ୍ରଶାନ୍ତ ମହାଙ୍କ ରିପୋର୍ଟ, A1 TV। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।